କବିତା ଅନ୍ୟ ନାରୀ, କବି ସୂର୍ଯ୍ୟ ମିଶ୍ର। ଛାତି ତଳେ ଅନ୍ୟ ନାରୀ ବିଛାଡ଼େ ତା ସନ୍ଦେହର ହସ, ତା ଆଖିରେ ସତେ ଅବା ଅଗଣନ ମୁନିଆ ଆକ୍ରୋଶ। ଅନ୍ୟ ନାରୀ କେବେ ହୁଏ ଦେବୀ, ସହଚରୀ, ପୁଣି ନାୟିକା, ପ୍ରେମିକା, ଲାଳସାର ବର୍ଣ୍ଣମାଳା ଲେପି ଅଙ୍ଗଲତିକାରେ ହୁଏ ଉଦଗ୍ରା କାମୁକା, ଚିମୁଟେ, ରଗଡ଼େ, ପୁଣି କଳି କରେ, ଗେଲ ହୁଏ, ରାଗେ, ମାପେ, ମାଠେ, କାଳେ ତାର ଉଷୁମ କୋଳକୁ ନିଏ ତୃତୀୟ ହାତରେ ନିଜ ଲଜ୍ଜା ନିବାରଣ କରି। ଉଜ୍ଜ୍ୱଳ ପ୍ରତିମା ପରି ଛିଡ଼ା ହୁଏ, ଧ୍ୱଂସି ମୋର ଅନ୍ତର୍ଗତ ଅସୁରର ଅକୁଣ୍ଠିତ ଅପବିତ୍ର ଅଇତ କାମନା ରୁଧିର ବୁହାଏ। ଚର୍ଚ୍ଚିତ ଚମକପ୍ରଦ ଚରିତ୍ରରେ ମୋର ବିଫଳତା ଖଞ୍ଜି ଉଦ୍ଗ୍ରୀବ ହୋଇ ରହେ ଅନ୍ୟ ନାରୀ ଦେଖିବାକୁ ମୋତେ ଭୂଲୁଣ୍ଠିତ। ମୋଠାରୁ ଆଦାୟ କରେ ଶବ୍ଦ, ଅର୍ଥ, ଚିତ୍ର, ବନ୍ଧ ଓ ଚାତୁର୍ଯ୍ୟ, ଛାତି ଛେଲି ଯାହାକୁ ମୁଁ କରିଥାଏ ସଫଳତା ନାଁରେ ଚିତ୍ରିତ। ଅବିରାମ ନକ୍ଷତ୍ର ବର୍ଷାରୁ ଲୁହର ଅକ୍ଷରମାନ ସାଉଁଟିବା ପାଇଁ ଅନ୍ୟ ନାରୀ ଦିଏ ମୋତେ ସହସ୍ର ଇଙ୍ଗିତ, ମୁଁ ବିଚରା ନିର୍ବିଚାରେ ଭୋଗୁଥାଏ ଶୋକର ଚଇତ। ସେ ମୋତେ ପ୍ରଲୁବ୍ଧ କରେ ପକାଇକି ରାଣ ଅନେଶତ। ମୋର ଦେହ ଆଉ ମନକୁ ସେ ଏକାକାର କରି ନିର୍ଜନ ରାତିରେ ଖଞ୍ଜି ବସେ ପ୍ରତ୍ୟାଶାର ପଶାପାଲି ପରେ। ନିର୍ମମ ସକାଳ ଯାଏ ଗାଉଥିବି ଯେଉଁପରି ଅଣାୟତେ ମୁଗ୍ଧକର ବିଫଳ କଳ୍ପନା ସବୁ ଲୋକଙ୍କର କହିବା ଭାଷାରେ। ଅନ୍ୟ ନାରୀ କେବେ ପୁଣି ନିଏ ପ୍ରତିଶୋଧ, କଡ଼ମଡ଼ ଦାନ୍ତ କରି ନୟନେ ନିଆଁକୁ ଜାଳି ମୋତେ ଅଧାପୋଡ଼ା କରେ। ସେ ପୁଣି ରଚଇ ବସି ଅଗ୍ନ୍ୟୁତ୍ପାତ, ଭୂକମ୍ପ ଓ ପ୍ରବଳ ପବନ, ଯାହା ଲଙ୍ଘି ଚାଲି ଚାଲି କଷୁଥିବି ଦୁରନ୍ତ ସପନ। ପ୍ରେମ ଆଉ ମୃତ୍ୟୁ ମଧ୍ୟେ କିଏ ବଡ଼, କେତେ ବ୍ୟବଧାନ। ଅନ୍ୟ ନାରୀ ଦିଏ ମୋତେ ନିଦାଘର ଶୋଷ, ଅନ୍ଧାରକୁ ବାଟବଣା କରି ତାରକାଙ୍କୁ ଠକି ଛିଡ଼ା ହୁଏ ମୋ ଆଗରେ ହୋଇ ଅନାବୃତ। ତାର ତନୁଲତା ଭିଜାଏ ମୋ ମୁକ୍ତା ପରି ନିଗିଡ଼ା ଝାଳରେ, ସହସା ଓଟାରି ନେଇ ପାଦତଳୁ ଆଲିଙ୍ଗନ କରେ ଏବଂ ମୁଁ ନିଶବ୍ଦେ ପ୍ରାର୍ଥନା କରେ, ନୀରବରେ କୃତଜ୍ଞତା ଗଢ଼େ, କଳଙ୍କିତ ଆୟୁଷର କରତଳେ ବୁନ୍ଦାଏ ଚୁମାରେ।